ଏସବୁ ତମ ଛୁଆବେଳର କାହାଣୀ ନା? ମୁଁ ତ ଏଇଟା ଶୁଣିନଥିଲି, ଆଜି ଶୁଣିଲି ଗୋଟେ ନୂଆ ଯାହା ହଉ କଥା, ଗୋଟେ ଷ୍ଟୋରି ଶୁଣେଇଲ। ଆଚ୍ଛା, ଲାଷ୍ଟ ପାର୍ଟ ତ ନା ଏଇଆ ଥିଲା, ତା ମାନେ ଏଇଆ ହଉଛି କଥା। ସାରା ଅଂଶ କ'ଣ? ମଣିଷକୁ ବିଶ୍ୱାସ କରାଯାଏ ନାହିଁ। ଓକେ, ଆଉ ଶିଆଳକୁ କି ଶିଆଳ ବିଶ୍ୱାସ କଲା ପୁଣି ମଣିଷକୁ? ସେ ପୁଣି ମଣିଷ ପୁଣି ବାଘକୁ ବିଶ୍ୱାସ କରି କାଢ଼ିଥିଲା ନା? ତେଣୁ ଏଥିରୁ ପ୍ରମାଣିତ ହେଲା ଯେ କିଛି ଲୋକଙ୍କ ଉପରେ ବିଶ୍ୱାସ କରାଯାଇପାରେ, କିନ୍ତୁ ସବୁ ଲୋକଙ୍କ ଉପରେ ନୁହଁ। ଏଇଟା ହଉଛି ସାରାଂଶ। ରାଇଟ, ଏଥିରୁ ଏଇଆ ସାରାଂଶ ହେଲା। ଗପଟି ସାରିଲା, ଫୁଲଟି ଫୁଟିଲା, ସନ୍ଧ୍ୟା ହେଲା, ଆମେ ଯିବା ତାହେଲେ ଏବେ।